ୟୁଟ୍ୟୁବରେ ଭିଡ଼ିଓ ବନେଇବନି ଗୋଟେ ବର୍ଷ ହେଇଗଲାଣି, ଗୋଟେ ବର୍ଷ ପୁରିଗଲାଣି। ଆଉ ଏଇ ଗୋଟେ ବର୍ଷ ଭିତରେ ମୋତେ ତୁମଠାରୁ ବହୁତ ସାଥ ମିଳିଲା। ମୋତେ ଗୋଟେ ଦିନ ବି ଏମିତି ଫିଲ୍ ହେଲାନି ଯେ ମୁଁ ଏକୁଟିଆ ଅଛି, କାରଣ ମୁଁ ଏତେ ଦୂରରୁ ଆସି ରହୁଛି ଏଇଠି। ତ ତୁମର ସାଥ ଯୋଗୁଁ ମୋତେ ଦିନେ ବି ଏମିତି ଫିଲ୍ ହେଲାନି, ଏମିତି ମେହସୁସ ହେଲାନି କି ମୁଁ ପରିବାରଠୁ ଦୂରରେ ଅଛି, ଫ୍ୟାମିଲିଠୁ ଦୂରରେ ଅଛି କି ସାଙ୍ଗସାଥିଠୁ ଦୂରରେ ଅଛି, କାହା ସହିତ ମିଶିପାରୁନି, କାହା ସହିତ କଥା ହେଇପାରୁନି। ଏମିତି ଦିନେ ବି ଟିକେ ଫିଲ୍ ହେଲାନି, ଏମିତି ମେହସୁସ ହେଲାନି, କାରଣ ତୁମର ସାଥ ଥିଲା। ମୁଁ ଯେତେବେଳେ ବି ଭିଡ଼ିଓ ବନାଏ, ମୁଁ ଭାବେ ମୁଁ ତୁମ ସହିତ କଥା ହେଉଛି। ଅନେକ ଲୋକ ଭିଡ଼ିଓ ବନାନ୍ତି ନିଜର ସବସ୍କ୍ରାଇବ୍ ବଢ଼ାଇବା ପାଇଁ କି ଫଲୋଅର୍ସ ବଢ଼ାଇବା ପାଇଁ କି ଫେମସ୍ ହେବା ପାଇଁ। ବଟ୍ ମୁଁ ସେମିତି କେବେ ଭାବିନଥିଲି। ମୁଁ ସଦାବେଳେ ଭାବୁଥିଲି କି ତୁମ ସହିତ ମୁଁ କଥା ହେଇପାରୁଛି, କ'ଣ ମୋତେ ଏକୁଟିଆ ଲାଗୁଛି, କ'ଣ ମୋତେ ଖୁସି ଲାଗୁଛି ଭିଡ଼ିଓ ବନେଇକି। ତ ସଦାବେଳେ ଏମିତି ଭାବୁଥିଲି। ଯେଉଁଦିନ ମୁଁ ଭିଡ଼ିଓ ବନାଉଥିଲି କି ତୁମେ କମେଣ୍ଟ କିଛି ସେୟାର କରିଦେଉଥିଲ, ମୁଁ ଭିଡ଼ିଓ ବନେଇକି କିଛି ସେୟାର କରିଦେଉଥିଲି, ତେଣୁ ମୋତେ ବହୁତ ଖୁସି ଲାଗୁଥିଲା। ମୋତେ ଲାଗୁଥିଲା କି ମୋର ଗୋଟେ ଫ୍ୟାମିଲି ଅଛି, ଦୂରରେ ଥାଇକି ମୋର ସାଙ୍ଗସାଥି ସହିତ ମୁଁ କଥା ହେଇପାରୁଛି। ତ କେବେ ଭାବୁନଥିଲି କି ମୋର 1000 ସବସ୍କ୍ରାଇବର ହେବେ, ମିଲିୟନ୍ ସବସ୍କ୍ରାଇବର ହେବେ, ସେମିତି କେବେ ଭାବିନଥିଲି। ବହୁତ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ଆଉ ବନେଇବା ବି ଦରକାର। ମୁଁ କହୁନି ଯେ ବନାଉନି, ବଟ୍ ଭିଡ଼ିଓ ବନେଇବା ଏତେ ସହଜ ନାହିଁ। ତୁମକୁ ଡେଲି ଲାଇଫ୍ର ସମୟ ବାହାର କରିବାର ଅଛି, ତା ପାଇଁ ରେଡ଼ି ହେବାର ଅଛି। କେଉଁ ବିଷୟରେ ଭିଡ଼ିଓ ବନିବ, କେଉଁ ଟପିକ୍ରେ ଭିଡ଼ିଓ ବନେଇବାର ଅଛି, ତା ବିଷୟରେ ଭାବିବାର ଅଛି। ଦେନ୍ ସବୁ ସେଟିଂ କରିବ, ଦେନ୍ ଯାଇକି ଭିଡ଼ିଓ ବନେଇବ। ଭିଡ଼ିଓ ବନେଇ ସାରିଲା ପରେ ପୁଣି ତାକୁ ଏଡ଼ିଟ୍ କରିବ, ଟିକେ କାଟାକାଟି କରିବ ଇଆଡ଼େ ସିଆଡ଼େ, ଏମିତି କରି କରି ବହୁତ ସମୟ ସରିଯାଏ। ତ ଯେଉଁମାନେ ବି ପ୍ରିପାରେସନ୍ କରୁଛ, କିଛି ପାଠ ପଢ଼ୁଛ, ଧ୍ୟାନ ରଖ କି ସପ୍ତାହରେ 7 ଦିନ କେବେ ବି ୱେଷ୍ଟ କରିବନି ଭିଡ଼ିଓ ବନେଇବାରେ। ସେଟା ତୁମ ପାଖରେ କିଛି କାମ ନାହିଁ, ତୁମ ପାଖରେ ଟାଇମ୍ ଅଛି, ସେଇ ସମୟରେ ଗୋଟେ ଦୁଇଟା ଭିଡ଼ିଓ ବନେଇଦେଲ, ଦେନ୍ ପୋଷ୍ଟ କରିଦେବ। ଏମିତି ନାହିଁ ଯେ ସପ୍ତାହ ସାରା ତୁମେ ଭିଡ଼ିଓ ବନାଉଛ। ତ ସେମିତିରେ ତୁମର ବହୁତ ବହୁତ ଟାଇମ୍ ୱେଷ୍ଟ ହେଇଯିବ। ତୁମେ ଯେତିକି ପଢ଼ିବାରେ ଟାଇମ୍ ଦେଉଛ, ସେଇଟା ତୁମର ସର୍ଟେଜ୍ ହେଇଯିବ ଆଉ ପ୍ରପରଲି ତୁମେ ଟାଇମ୍କୁ ୟୁଟିଲାଇଜ୍ କରିପାରିବନି। ତ ସେଥିପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଯଦି ଭିଡ଼ିଓ ବନାଉଛ, ସବୁଦିନ ଭିଡ଼ିଓ ବନାଅନି, ମଝିରେ ମଝିରେ କେବେ କେବେ ଛାଡ଼ ଆଉ ତୁମର ପଢ଼ାକୁ କଣ୍ଟିନ୍ୟୁ ରଖ। ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଯେ ଖାଲି ତୁମେ ଫେମସ୍ ହେବ ତାହା ନୁହେଁ, ତାହା ବ୍ୟତୀତ ବହୁତ କିଛି ଅଛି। ତୁମକୁ ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ମେନ୍ କାରଣ ହେଉଛି, ତୁମର ଯଦି ଡର ଲାଗୁଛି ପବ୍ଲିକ୍ ସାମ୍ନାରେ କଥା କହିବା, ଲୋକଙ୍କ ସାମ୍ନାରେ କଥା କହିବା, କି ତୁମକୁ ଡର ଲାଗିବନି, କାରଣ ତୁମେ ଏତେ କହିସାରିଛ ଫୋନ୍ ଦେଖିକି। ଯେତେ ତୁମ ପାଖରେ ଅଡ଼ିଏନ୍ସ ନାହାନ୍ତି, ସେଥିରେ ଯଦି ତୁମେ କହିପାରୁଛ, ଦେନ୍ କେଉଁଠି ଯଦି ଆଗକୁ ବଡ଼ ଷ୍ଟେଜ୍ରେ ଯିବ, ସ୍ପିଚ୍ ଦେବାକୁ କହିବେ କି ଅଫିସର ସାମ୍ନାରେ କଥା ହେବା ପାଇଁ କହିବେ, ଦେନ୍ ତୁମକୁ କିଛି ଡର ଲାଗିବନି ସେତେବେଳେ। ତ ଏଇଟା ଗୋଟେ ମୁଁ ଶିଖିଲି କି ମୋତେ କିଛି ଲାଗେନି, କାରଣ ମୁଁ ତୁମ ସହିତ ଏମିତି ଏତେ କଥା ହେଲି, ଏତେ ଭିଡ଼ିଓ ବନେଇଲି, ମାନେ ଫୋନ୍ ଦେଖିକି, କ୍ୟାମେରା ଦେଖିକି ମୁଁ କହିପାରୁଛି। ତ ଲୋକଙ୍କ ସାମ୍ନାରେ, ଯେତେ ସାମ୍ନାରେ ଅଡ଼ିଏନ୍ସ ରହିବେ, ମୁଁ ନିହାତି କହିପାରିବି। ତୁମର ସେ କନଫିଡେନ୍ସ ଆପେ ଆପେ ଆସିଯିବ। ତ ବହୁତ ହିଁ ଫାଇଦା। ତ ମୁଁ ଚାହିଁବି ତୁମେ କିଛି କିଛି ଏମିତି ଭିଡ଼ିଓ ବନେଇବା ଚାଲୁ କର ଆଉ ନିଜେ କହିବା ଆରମ୍ଭ କର। ତୁମେ ଦେଖାଏ ଯେ ସେଇଟା ଯଦି ଦେଖି ଦେଖି ପଢ଼ିଦେବ, ଦେନ୍ କିଛି ଇମ୍ପ୍ରୁଭମେଣ୍ଟ ହେବନି। ଆଉ ତୁମେ ଯଦି ଏମିତି ନର୍ମାଲି ଫୋନ୍ ଧରିଲ, ଗୋଟେ ମାଇକ୍ ଧରିଲ ଆଉ ଯଦି କହିବା ଆରମ୍ଭ କରିଦେଲ, ତ ସେଇଟା ବହୁତ ହେଲ୍ପ କରିବ। ତୁମର ଯେଉଁ ଭାବନା ଶକ୍ତି, ଥିଙ୍କିଂ କାପାସିଟି, ସେଇଟା ବି ବଢ଼ିବ। ଆମେ ଯଦି କହୁଛ, କହିବାର କନଫିଡେନ୍ସ ଲେଭେଲ୍ ବି ବଢ଼ିବ। ଏଇ ଗୋଟେ ବର୍ଷ ମଧ୍ୟରେ ବେଳେବେଳେ ମୋତେ ଲାଜ ଲାଗେ, ବେଳେବେଳେ ମୋତେ ଡର ଲାଗେ କି ମୁଁ ଯଦି ଗୋଟେ ଭିଡ଼ିଓ ବନାଉଛି, ପାଖ ସାଇଡ଼ରେ ଲୋକ ଶୁଣିଲେ କ'ଣ କହିବେ, କି ସେ ଯଦି ଶୁଣୁଛି, ଦେନ୍ ମୋତେ କହିବାକୁ ଡର ଲାଗିବ, ଲାଜ ଲାଗିବ। ସେ ଯଦି ମୋତେ ଦେଖିଦେଲା, ମୁଁ ଭିଡ଼ିଓ ବନାଉଛି, ଏମିତି ନିଜେ ନିଜେ କଥା ହେଉଛି, ତ ଲାଜ ଲାଗିବ, ଡର ଲାଗିବ। ତୁମ ସହିତ ବି ସେମିତି ହେଇଥିବ ନିହାତି, ମୁଁ ଜାଣିଛି। ସୋ କିଛି ଭାବିବାର ନାହିଁ। ତୁମେ ତୁମ ରୁମ୍ରେ ବସିଛ କି ଯଦି ରୁମ୍ରେ ତୁମକୁ ଲୋକ ବହୁତ ଅଛନ୍ତି, ଦେନ୍ ଗୋଟେ ଓପେନ୍ ସ୍ପେସ୍ ପଳେଇବ ଫିଲ୍ଡରେ, ନହେଲେ ଯେଉଁଠି ହେଲେ ବି, ଏମିତି ଯେଉଁ ଜାଗାରେ ଏତେ ପବ୍ଲିକ୍ ନଥିବେ, ସେଇଠି ପଳେଇକି ଭିଡ଼ିଓ ବନେଇବ। କିଛି ଅସୁବିଧା ନାହିଁ। ଲୋକ ତ ଥିବେ, ସେ ତାଙ୍କର କାମ କରୁଛନ୍ତି, ବଟ୍ ତୁମେ ତୁମର କାମ କରୁଛ। ଏଇଟା ବି ଗୋଟେ କାମ, ଏମିତି ନାହିଁ ଯେ ଏଇଟା କାମ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଅନେକ ଲୋକ ଭିଡ଼ିଓ ବନାନ୍ତି ପଇସା କମେଇବା ପାଇଁ କି ଗୋଟେ ବର୍ଷ ହେଇଯିବ, 1000 ସବସ୍କ୍ରାଇବର ଗେନ୍ କରିଦେବେ, ଦେନ୍ ମନିଟାଇଜ୍ ହେଇଯିବ ଆଉ ଲାଖେ ଲାଖେ ଟଙ୍କା ପଇସା କମେଇବେ। କାରଣ ମୋତେ ଯଦି ୟୁଟ୍ୟୁବରେ ପଇସା ମିଳୁନି, ବଟ୍ ତା ମାନେ ନାହିଁ କି ଯେ ମୁଁ ଫ୍ରିରେ ବସିଛି, ମୋତେ ଖାଇବାକୁ ମିଳୁନି କି ମୋତେ ପିନ୍ଧିବାକୁ ମିଳୁନି, ସେମିତି କିଛି ନାହିଁ। ମୁଁ ମୋର ଡେଲି କାମ କରୁଛି, ଡେଲି ଅଫିସ୍ ଯାଉଛି, ମୁଁ ମୋ ଲାଇଫକୁ ଏନ୍ଜୟ କରୁଛି। ସେମିତି କିଛି ଫରକ ପଡ଼ୁନି, କାରଣ ମୋର ୟୁଟ୍ୟୁବ୍ ମୋର ପ୍ୟାସନ୍, ମୋତେ ଭଲ ଲାଗେ କରିବା ପାଇଁ। ସୋ ମୁଁ ତୁମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହୁଁଛି କି ତୁମେ କେବେ ବି ୟୁଟ୍ୟୁବକୁ ପଇସା କମେଇବା ପାଇଁ ୟୁଜ୍ କରନି। ପଇସା କମାଇବା ପାଇଁ ଭିଡ଼ିଓ ବନାଅନି। କାରଣ ତୁମେ ଯେଉଁ ଭାବନା ନେଇକି, ଯେଉଁ ଗୋଲ୍ ନେଇକି ତୁମେ ୟୁଟ୍ୟୁବ୍ କରିବା ପାଇଁ ଷ୍ଟାର୍ଟ କରୁଛ, ସେଇଟା କେବେ ଫୁଲଫିଲ୍ ହେବନି। ତୁମେ ଯେତିକି ଲୋକଙ୍କୁ ଦେଖିବ, ସେମାନେ କେବେ ବି ଜିରୋରୁ ୟୁଟ୍ୟୁବ୍ରେ ଧ୍ୟାନ ଦେଇନଥିଲେ। ସେ ପ୍ରଥମେ ନିଜ କାମ କରିଥିଲେ, କିଛି ପଇସା ଅର୍ନ କଲେ, ରୋଜଗାର କଲେ, ତାପରେ ଧୀରେ ଧୀରେ ଯାଇକି ଏଥିରେ ଦେଲେ। ଏମିତି ନାଇଁ କି ଜଣେ ଲୋକ କିଛି ନ କରିକି ଡାଇରେକ୍ଟ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇକି ସେ କୋଟିପତି ହେଇଗଲା, ସେମିତି କିଛି ନାହିଁ। ପାର୍ଟ ଟାଇମ୍ କରି କରି ଧୀରେ ଧୀରେ ଦେଇ ବଢ଼ି ବଢ଼ିକି ସେମାନେ ଯାଇ ନିଜ ଜବ୍କୁ ଛାଡ଼ି ଦିଅନ୍ତି, ଦେନ୍ ୟୁଟ୍ୟୁବ୍ରେ ଫୁଲ୍ ଟାଇମ୍ ପାଇଁ କ୍ୟାରିୟର୍ କରନ୍ତି। ସୋ ତୁମେ ବି ସେମିତି କରିପାରିବ। ଆଉ ପରମାନେଣ୍ଟଲି ତୁମେ ୟୁଟ୍ୟୁବ୍ରେ ଡିପେଣ୍ଡେଣ୍ଟ ହେଇ ରହିବନି। ତୁମେ ସଦାବେଳେ ନିଜର ପାଠ ପଢ଼ିବ, ଯାହା ଜବ୍ କରିବାର ଅଛି, ଯାହା କାମ କରିବାର ଅଛି, ସେଇଟା କରିବ ଆଉ ପାର୍ଟ ଟାଇମ୍ ତୁମେ ୟୁଟ୍ୟୁବ୍ କରିପାର। ବର୍ତ୍ତମାନ ଆମର ଚ୍ୟାନେଲରେ 300 ପାଖାପାଖି ସବସ୍କ୍ରାଇବର୍ ହେଇଛି ଆଉ ଜଣା ନାହିଁ କେବେ 1000 ପୂରଣ ହେବ କି 1000 ହେବ ବି ନାହିଁ। କିଛି ଅସୁବିଧା ନାହିଁ। ଏମିତି ଆମେ ଭିଡ଼ିଓ ବନାଉଥିବା, ତୁମ ସହିତ କଥା ହେଉଥିବି, ତୁମର ସାଥ ଦେଉଥିବ। ମୋତେ ଯେମିତି ଲାଗିବନି କି ମୋ ଆଗରେ ଫ୍ୟାମିଲି ନାହାନ୍ତି କି ମୋ ପାଖରେ ସାଙ୍ଗସାଥି ନାହିଁ। ସୋ ବାକି ରହିଲା ତୁମ ପାଇଁ। ତୁମେ ଯଦି ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଉଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିବ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।